ନମସ୍କାର ଦର୍ଶକ ବନ୍ଧୁ, କଥା ଭଣ୍ଡାରର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆପଣମାନଙ୍କର ଅଜସ୍ର ଭଲ ପାଇବା ପାଇଥିଲି, ଯାହା ହେଉ ସେଥିପାଇଁ ଖୁସି ଲାଗିଲା। ଏମିତି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅତି କମ୍ରେ 5 ଜଣ ବନ୍ଧୁଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୋର ବି ମନୋବଳ ଟିକେ ସୁଦୃଢ଼ ହେବ ଏବଂ ଆଉ କିଛି ନୂଆ କରିବାର ପ୍ରୟାସ କରିବି ଏବଂ ଚେଷ୍ଟା କରିବି ଓଡ଼ିଆ ଭାଷା ସାହିତ୍ୟର କିଛି ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମର ଆଲୋଚନା ବାକି ରହିଥିଲା ବୈଦେହୀଶ ବିଳାସ କାବ୍ୟର ନବମ ଛାନ୍ଦର ପ୍ରଥମ ପଦଟିକୁ ଆମେ ଆଲୋଚନା କରିସାରିଛନ୍ତି। ଏବେ ସମୟ ନଷ୍ଟ ନକରି ଦ୍ୱିତୀୟ ପଦକୁ ଯିବା। ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନହିଁ। ଆମେ ଯେଉଁ ଶବ୍ଦ ଦୁଇଟି ପାଉଛନ୍ତି, ବିଷ୍ଣୁପଦୀ ଏବଂ ବିଷ୍ଣୁପଦ, ଏହି ଶବ୍ଦ ଶୁଣିବାକୁ ଏକା ଲାଗୁଥିଲେ ମଧ୍ୟ ଅର୍ଥ ଭିନ୍ନ। ଅର୍ଥାତ୍ ପ୍ରଥମେ ଯେଉଁ ଶବ୍ଦଟି ଆମେ ପାଉଛନ୍ତି ବିଷ୍ଣୁପଦୀ, ଏହା ଗଙ୍ଗା ନଦୀକୁ ବୁଝାଉଥିବା ବେଳେ ଦ୍ୱିତୀୟ ଶବ୍ଦଟି ବୁଝାଉଛି ଆକାଶକୁ। ବିଷ୍ଣୁପଦୀ, ବିଷ୍ଣୁପଦ। ବିଷ୍ଣୁପଦୀ, ବିଷ୍ଣୁଙ୍କର ନଖ କୋଣରୁ ଗଙ୍ଗା ଉତ୍ପତ୍ତି ଲାଭ କରିଥିଲା, ତେଣୁ ଗଙ୍ଗାଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁପଦୀ। ଠିକ୍ ସେମିତି ବିଷ୍ଣୁଙ୍କର ପଦ ବା ପାଦ ଆକାଶକୁ ଆଚ୍ଛାଦିତ କରିଥିଲା କେତେବେଳେ? ଯେତେବେଳେ ବାମନ ଅବତାରରେ ସେ ବଳିଙ୍କ ନିକଟକୁ 3 ପାଦ ଭୂମି ମାଗିବା ପାଇଁ ଯାଇଥିଲେ। ବଳି ମନେ ମନେ ଚିନ୍ତା କଲେ, ଏ ସାମାନ୍ୟ ବାମନଟିଏ 3 ପାଦ ଭୂମି ମାଗିବା ପାଇଁ ଏତେ କଷ୍ଟ କରି ଏତେ ଦୂରରୁ ଆସିଛି। ମନେ ମନେ ଚିନ୍ତା କଲେ, କ'ଣ 3 ପାଦ ଭୂମି, ଠିକ୍ ଅଛି। ତେଣୁ ସେ ପ୍ରତିଜ୍ଞା କଲେ 3 ପାଦ ଭୂମି ଦେବା ପାଇଁ। ପ୍ରଥମ ପାଦରେ ସେ ସାରା ମର୍ତ୍ତ୍ୟମଣ୍ଡଳକୁ ଆଚ୍ଛାଦିତ କରିଦେଲେ। ଦ୍ୱିତୀୟ ପାଦରେ ସେ ସମ୍ପୂର୍ଣ୍ଣ ଆକାଶକୁ ଆଚ୍ଛାଦିତ କରିଦେଲେ ଏବଂ ବଳି ଦେଖିଲେ ଏ ଯେଉଁ ଘଟଣାଟି ଘଟୁଛି, ବଳି ତ କଥା ଦେଇଛନ୍ତି 3 ପାଦ ଭୂମି ଦେବେ। ତେବେ ବଳି ପ୍ରଶ୍ନ କଲେ, ଆପଣଙ୍କର ତ 2ଟି ପାଦ, ଆପଣ ତ 2 ପାଦ ଭୂମି ନେଇସାରିଲେଣି, ଗୋଟିଏ ପାଦରେ ସାରା ମର୍ତ୍ତ୍ୟକୁ ଆପଣ ଧାରଣ କଲେ ଆଉ ଗୋଟିଏ ପାଦରେ ସାରା ଆକାଶକୁ ଆପଣ ଧାରଣ କଲେ, ତେବେ ତୃତୀୟ ପାଦ କାହିଁ ଆପଣଙ୍କର? ସାଙ୍ଗେ ସଙ୍ଗେ ବାମନ ଅବତାରରେ ଥିବା ଭଗବାନ ତାଙ୍କର ନାଭିରୁ ଗୋଟିଏ ପାଦ ବାହାର କଲେ ଏବଂ କହିଲେ, ବଳି, ହେ ରାଜା ବଳି, ଏଇ ପାଦ ମୁଁ କେଉଁଠି ରଖିବି? ମୋତେ ସ୍ଥାନ ଦିଅ, ଜାଗା ଦିଅ। ବଳି ଆଉ କିଛି ଉପାୟ ନ ପାଇ କହିଥିଲେ, ହେ ପ୍ରଭୁ, ମୋର କ୍ଷମା ପ୍ରାର୍ଥନା ସ୍ୱୀକାର କର। ଯେହେତୁ ମୁଁ ଅଙ୍ଗୀକାରବଦ୍ଧ, ପ୍ରତିଜ୍ଞାବଦ୍ଧ ଆପଣଙ୍କୁ 3 ପାଦ ଭୂମି ଦେବା ପାଇଁ, ମୋ ପାଖରେ ଆଉ କିଛି ନାହିଁ, ଆପଣ ତୃତୀୟ ପାଦଟିକୁ ମୋ ମସ୍ତକ ଉପରେ ରଖିଦିଅନ୍ତୁ। ତାହା ହିଁ ହେଲା। ବାମନ ଅବତାରରେ ଥିବା ଭଗବାନ ତାଙ୍କର ନାଭିରୁ ସୃଷ୍ଟି କରିଥିବା ପାଦଟିକୁ ବଳିଙ୍କ ମଥା ଉପରେ ଥୋଇଦେଲେ ଏବଂ ବଳି ପାତାଳି ହୋଇଗଲା ଏବଂ ବଳିର ଗର୍ବ ଅହଙ୍କାର ଚିରଦିନ ପାଇଁ ନଷ୍ଟ ହୋଇଗଲା। ତେଣୁ ଏହି ଅର୍ଥରେ ଆମେ ଦେଖିବାକୁ ଗଲେ ବିଷ୍ଣୁପଦୀ, ବିଷ୍ଣୁପଦ ଦୁଇଟି ଅର୍ଥକୁ ବୁଝାଏ। ଇକାର ଭେଦ ଶବ୍ଦ, ଏଇ ଦୁଇଟି ଶବ୍ଦ ମଧ୍ୟରେ ପ୍ରଭେଦ କ'ଣ ଅଛି? ଇକାର, ଦୀର୍ଘ ଇକାର, ବିଷ୍ଣୁପଦୀରେ ଦରେ ଦୀର୍ଘ ଇକାର ଯୋଗ ହୋଇଛି। ତେଣୁ ଦୁଇଟି ଶବ୍ଦରେ କେବଳ ଇକାରର ଭେଦ ଅଛି, ପ୍ରଭେଦ ଅଛି, ଫରକ ଅଛି ବା ତଫାତ ଅଛି। ତେଣୁ ଯେଉଁ ଦୁଇଟି ଅର୍ଥ ଆମ ସାମ୍ନାକୁ ଆସିଲା, ତରଣୀର ଗତାଗତ ତହୁଁ ଉଚିତ। ଏଇ ଯେଉଁ ତରଣୀ, ଏହି ତରଣୀର ମଧ୍ୟ ଦୁଇଟି ଅର୍ଥ ଅଛି। ଗୋଟିଏ ତରଣୀ ନୌକାକୁ ବୁଝାଏ ବା ନାବକୁ ବୁଝାଏ, ଆଉ ଗୋଟିଏ ତରଣୀର ଅର୍ଥ ହେଉଛି ସୂର୍ଯ୍ୟ। ତେଣୁ ଆକାଶରେ ଚଳପ୍ରଚଳ କରୁଥିବା ସୂର୍ଯ୍ୟ ଏବଂ ଗଙ୍ଗା ନଦୀରେ ପ୍ରଚଳିତ ବା ଚାଲୁଥିବା ନୌକା, ତେଣୁ ଏଇ ଦୁଇଟି ସ୍ଥାନରେ ଗତାଗତ କରିବା ପାଇଁ ଦୁଇଟି ଯେଉଁ ନୌକା ଏବଂ ସୂର୍ଯ୍ୟଙ୍କ କଥା ଏଠି କୁହାଯାଇଛି। ତେଣୁ ଆମେ ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ବର୍ଣ୍ଣଚାତୁରୀ ମାଧ୍ୟମରେ କେମିତି ଗୋଟିଏ ବାକ୍ୟରେ ଦୁଇ ଦୁଇଟି ଅର୍ଥକୁ ସେ ପ୍ରକାଶ କରୁଛନ୍ତି, ଗୋଟିଏ ଶବ୍ଦରେ ଭିନ୍ନ ଅର୍ଥ ପ୍ରକାଶ ପାଉଛି, ଯାହାଫଳରେ ଅଧିକ ଲେଖିବାର ଆବଶ୍ୟକତା ନାହିଁ। କମ୍ ଲେଖାରେ ଅଧିକ କିଛି କହିବାର ଯେଉଁ କୌଶଳଟି ଆମେ ତାଙ୍କଠୁ ଶିକ୍ଷା କଲେ। ରୀତି ଯୁଗରେ ଯେଉଁ କାବ୍ୟର ପାଣ୍ଡିତ୍ୟ ଏତେ ମାତ୍ରାରେ ଉଚ୍ଚ ଥିଲା, ଯାହାକି ସଂସ୍କୃତ ସହିତ ସମକକ୍ଷ ହୋଇପାରିଥିଲା ଆମ ଓଡ଼ିଆ ଭାଷା। ତେଣୁ ଇଏ ଗୋଟେ ଛୋଟିଆ କଥା ନୁହଁ। ଓଡ଼ିଆ ଭାଷାକୁ ଯେଉଁ ହତାଦର କରାଯାଉଥିଲା, ଓଡ଼ିଆ ଭାଷାକୁ ସମ୍ମାନ ଦିଆଯାଉନଥିଲା, ତାହାର ସମ୍ମାନ ପ୍ରତିଷ୍ଠା କରିବା, ତା'ର ସମ୍ମାନକୁ ବଢ଼ାଇବା, ଦେଶ ବିଦେଶରେ ଓଡ଼ିଆ ଜାତିର ସମ୍ମାନକୁ ଉଚ୍ଚ ସ୍ଥାନ ଦେବା ଏବଂ ବଙ୍ଗଳା ଦେଶର ଯେଉଁ ବଙ୍ଗାଳୀମାନେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହୁଥିଲେ, ତା'ର ଯେଉଁ ପୂର୍ବ ପ୍ରସ୍ତୁତି ଆମେ ଏଇଠୁ ଦେଖିବାକୁ ପାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ଯେଉଁ ଓଡ଼ିଆ ଭାଷାଟା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲିକି ଘଟଣାଟି ଘଟିଥିଲା, ଯଦି ଏଇଗୁଡ଼ିକ ସବୁ ଆମ ପାଖରେ ନଥାନ୍ତା, ଏଇ ଭାଷା ସାହିତ୍ୟ ଆମ ପାଖରେ ନଥାନ୍ତା, ତାହେଲେ ଆମେ ହୁଏତ ପ୍ରମାଣ କରିପାରିନଥାନ୍ତେ ଆମ ଓଡ଼ିଆ ଭାଷା ହେଉଛି ଏକ ସ୍ୱତନ୍ତ୍ର ଭାଷା। ଯାହା ହେଉ, ଓଡ଼ିଆ ଭାଷା ପାଇଁ ଆମର ଅନେକ କବିମାନଙ୍କର ଦାନ ରହିଛି। ଆଦିକବି ଶାରଳା ଦାସଙ୍କଠୁ ଆରମ୍ଭ କରି ପଞ୍ଚସଖା ଯୁଗର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଏମିତି ସଖା ନାମରେ ପରିଚିତ। ତାପରେ ପରେ ଆମର ରୀତି ଯୁଗର ଯେଉଁ କବି ରହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଆମର ଅଭିମନ୍ୟୁ ସାମନ୍ତ ସିଂହାର, ନୁହେଁ କି? ତେଣୁ ଏମିତି ଅନେକ କବିମାନଙ୍କର ପ୍ରଚେଷ୍ଟା ଆମ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିଛି। ତେଣୁ ଅଧିକ କିଛି ସେ ଆଡ଼କୁ ଯିବା ନାହିଁ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବିଶାରଦ ଶବ୍ଦଟି ଆମେ ଏଇ ଅର୍ଥରେ ବ୍ୟବହାର କରିଥାଉ ଯେ ଯେଉଁଥିରେ ବିଶେଷ ଭାବରେ ପାରଙ୍ଗମ। ଯେମିତିକି ଆମେ ଦେଖିବା ନୌକା ଚାଳନ କରିବା କ୍ଷେତ୍ରରେ ଧୀବର ହେଉଛି ପାରଙ୍ଗମ, ସେ ସୁନ୍ଦର ଭାବରେ ନୌକା ଚାଳନ କରିପାରେ। ତେଣୁ ଏଠି ଧୀବରକୁ ବା କୈବର୍ତ୍ତକୁ ଆମେ ବିଶାରଦ ବୋଲି କହିପାରିବା। ବିଶାରଦ ସେ ସାମନ୍ତ, ଅର୍ଥାତ୍ ଯେଉଁ ସାମନ୍ତ ଶବ୍ଦଟି ନିକଟରେ କୁ ସୂଚାଇ ଦେଉଛି, ସାମନ୍ତ ନୁହେଁ କି? ତେଣୁ ସାମନ୍ତରେ ଅର୍ଥାତ୍ ନିକଟରେ ଥିବା ବିଶାରଦ କ'ଣ କରୁଛି ନା ମତରେ ଦାସ ସେବିତ, ମତ ହୋଇ ଯେମିତି ରାମଚନ୍ଦ୍ରଙ୍କ କଥାକୁ ନ ଶୁଣିଲା ଭଳି ଅଭିନୟ କରି ସେଇ ଦାସ ଜଣକ, ସେଇ ଭୃତ୍ୟ ଜଣକ ବା ସେଇ ନାବିକ ଜଣକ ବା କୈବର୍ତ୍ତ ଜଣକ, ଦାସ ବୋଲି ତାଙ୍କୁ ଏଠି ସମ୍ବୋଧନ କରାଯାଇଛି। ତେଣୁ ସେଇ ଦାସ ଜଣକ ନୌକା ଚାଳନ କରିବାରେ ପାରଙ୍ଗମ ହୋଇଥିବାରୁ ତାଙ୍କୁ ବିଶାରଦ ମଧ୍ୟ କୁହାଯାଇଛି। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଅର୍ଥାତ୍ ପାଗଳ ପ୍ରାୟ, ନ ଜାଣିଲା ପ୍ରାୟ ସେ କର୍ଣ୍ଣ ନବାରି ରାମଚନ୍ଦ୍ରଙ୍କୁ ସେ ଉପେକ୍ଷା କରିଛି। ବିଷଧର ପ୍ରାୟକ ତୁହି, ରାମଚନ୍ଦ୍ର ଚିନ୍ତା କରୁଛନ୍ତି, ରେ ଧୀବର, ରେ କୈବର୍ତ୍ତ, ତୁ କ'ଣ ବିଷଧର? ଆଉ ତୁ ଯଦି ବିଷଧର, ତାହେଲେ ବିଷଧର ସର୍ପ ମଧ୍ୟ କ'ଣ କରିଥାଏ? କାନ ନଥିଲେ ମଧ୍ୟ ଆଖିରେ ଶୁଣିପାରିଥାଏ। ତେଣୁ ତୁ ଥରେ କାନରେ ନ ଶୁଣିଲୁ ନାହିଁ, ବେଳେ ନେତ୍ର ଢାଳି ଶୁଣ ଉଦାର ନୁହେଁ। ଥରେ ମାତ୍ର ଖାଲି ନିଜ ନୟନ ଟିକେ ବୁଲେଇକି ଆମକୁ ଟିକେ ଦେଖ, ଏମିତି ଉଦାର ଭାବ ଆମ ପ୍ରତି ପୋଷଣ ନ କରି ଆମକୁ ଟିକେ ଅନେଇ ଦେ, ଆମକୁ ଥରେ ଚାହାଁ। ତେଣୁ ଏମିତି ଭାବରେ ଦ୍ୱିତୀୟ ପଦଟି ନବମ ଛାନ୍ଦର ଶେଷ ହୋଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମକୁ ଆଉ କିଛି ନୂଆ କରିବାର ସୁଯୋଗ ମିଳିବ। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ନମସ୍କାର।